ତୁମ ମା କିମ୍ବା ତୁମ ବାପାଙ୍କୁ ତୁମେ କିଛି କ୍ଷଣ ଛାଡ଼ିକି କେବେ ଦୂରକୁ ଯାଇଛ? ଗଲେ କିପରି ଲାଗେ କି ମୋତେ କମେଶ୍ୱରରେ କହିଲ ଦେଖି। ତୁମେ ତୁମ ମାଆଙ୍କୁ ଭଲ ପାଉଥିବ ନିଶ୍ଚିନ୍ତ ଭାବରେ, ହଁ ନା ନାଇଁ? ତୁମ ମାଆଙ୍କୁ ତୁମେ ଯେତିକି ଭଲ ପାଉଥିବ, ତୁମ ମାଆ ମଧ୍ୟ ତୁମକୁ ସେତିକି ଭଲ ପାଉଥିବେ। କେବେ ଛାଡ଼ିକି ଯିବାକୁ ମନ ହୁଏ ନାହିଁ। ସେହିପରି ଆମେ ଆଜି ଆମେ କବିତାଟିଏ ପଢ଼ିବା, ଯେଉଁଟାକି ଦୁଃଖୀ ଧନ ନୀଳମଣିରେ, ଯାହାକୁ କି ଲେଖିଛନ୍ତି କବି ବୈଷ୍ଣବ ପାଣି। ଦୁଃଖୀ ଧନ ନୀଳମଣିରେ କବିତାଟି ହେଉଛି ଆମ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ପୁସ୍ତକର ଗୋଟିଏ ବିଷୟ। ତ ପିଲାଏ, ଏଇଟା ମୁଁ ଦ୍ୱିତୀୟ ଦୁଇଟି ଭାଗ କରିବା ପାଇଁ ଚେଷ୍ଟା କରିବି, କାହିଁକି ନା ଗୋଟିଏ ଭାଗରେ ମୁଁ ଆବୃତ୍ତି କରିବି କବିତାକୁ, ଆଉ ନେକ୍ସଟ ଭାଗରେ ତା'ର ସାରାଂଶକୁ ମୁଁ ତାକୁ ତୁମକୁ ବୁଝାଇବା ପାଇଁ ଚେଷ୍ଟା କରିବି। ତେଣୁକରି ନିଶ୍ଚିନ୍ତ ଭାବରେ ତୁମେ କବିତାର ଆନନ୍ଦ ନିଅ, ଆଉ ମୋ କଣ୍ଠରେ ମୁଁ ଗାଉଛି, ତୁମ କଣ୍ଠରେ ତୁମେ ଗାଇବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବ। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବ କିଏ କିଏ ତୁମରି କଣ୍ଠ ନିଜ କଣ୍ଠ ବ୍ୟବହାର କରିକି ଗାଇଲ। ଚାଲ ପ୍ରଥମେ ଆମେ ଏଇ କବିତାଟିକୁ ଆବୃତ୍ତି କରିବା, ତାପରେ ଆମେ ତା'ର ସାରାଂଶ ବିଷୟରେ ଜାଣିବା। ଦେଖ ଏଠାରେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି ଆସିଲା ବେଳକୁ, କା ପାଇଁ ଜଗି ବସିବି ପଥେ, ଦୁଃଖୀ ଧନ ନୀଳମଣିରେ ଯେବେ ବି କା ଆସିବ କୋଳି, କାନ୍ଦି କିଏ କରିବ ଓଳି, ଯେବେ ବି କା ଆସିବ କୋଳି, କାନ୍ଦି କିଏ କରିବ ଓଳି, ଚଳି ହେଉଥିଲେ ଧୂଳି ବଳି ହୋଇ, ତଳିକି ଖେଳିବ କାଣି ପଣତେ, ଦୁଃଖୀ ଧନ ନୀଳମଣିରେ ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣି ଖାଇବ, ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣି ଖାଇବ, ହୋଇଣ ଆନନ୍ଦ ଗାଇ ଦୁହିଁବାକୁ, ଶିଖା ଛନ୍ଦ ଘେନି କେ ଯିବ ହାତେ, ଦୁଃଖୀ ଧନ ନୀଳମଣିରେ ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ି ଥାଏ ମୁଣ୍ଡରେ, ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ି ଥାଏ ମୁଣ୍ଡରେ, କଳି କଲେ କେହି ମାମା କହି, କଳି କଲେ କେହି ମାମା କହି, କହିଁ କହିଁ ହୋଇ କାନ୍ଦିବୁ କେତେ, ଦୁଃଖୀ ଧନ ନୀଳମଣିରେ ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ, ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ, କହି ବୈଷ୍ଣବ ନିଶ୍ଚେ ଯିବ ଯିବ, କହି ବୈଷ୍ଣବ ନିଶ୍ଚେ ଯିବ ଯିବ, ମୁରୁଛି ବି ଗଳା ମାଳି କେମନ୍ତେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ। ତ ପିଲାଏ, ଏଇଟା ହେଲା କବିତା ଯେ ଯେତେବେଳେ ଶ୍ରୀକୃଷ୍ଣ ମାଆଙ୍କୁ ଛାଡ଼ି କିଛି କ୍ଷଣ ପାଇଁ ଯାଉଥିଲେ, ସେତେବେଳେ ମା ନିଜକୁ ଦୁଃଖିଣୀ ଭାବି ଏଇ କବିତାଟିକୁ ଗାଇଛନ୍ତି।
ଏହାର ଶୀର୍ଷକ କ'ଣ? ଦୁଃଖୀ ଧନ ନୀଳମଣିରେ। ଏହାର ସାରାଂଶ ମୁଁ ଆଗାମୀ କ୍ଲାସ୍ରେ ଆଲୋଚନା କରିବି। ମୋ କଣ୍ଠରେ କାଢ଼ି ଭଲ ତୁମକୁ ଶୁଭିନଥିବ, ତୁମ କଣ୍ଠରେ ତୁମେ ଗାଇବ ନିଶ୍ଚିନ୍ତ ଭାବରେ ଶୁଭିବ। ଦୁଃଖୀ ଧନ କାହିଁକି ଏଠାରେ କୁହାଗଲା? ଯେ ଯଶୋଦା, ମା ଯଶୋଦା କ'ଣ କହିଛନ୍ତି, ନିଜକୁ କ'ଣ ବୋଲି ଭାବିଛନ୍ତି, ଦୁଃଖିଣୀ ବୋଲି ଭାବିଛନ୍ତି, ଦୁଃଖିଣୀର ଧନ। ହଁ ନା ନାହିଁ? ଶ୍ରୀକୃଷ୍ଣଙ୍କୁ ଶ୍ରୀକୃଷ୍ଣ ବୋଲି ନାହିଁ, ସମସ୍ତଙ୍କୁ ନିଜର ମାଆ ମାନେ ନିଜର ପୁଅ କିମ୍ବା ଝିଅଙ୍କୁ ଧନ ବୋଲି କହିଥାନ୍ତି। ସେହିପରି ଯଶୋଦା ମଧ୍ୟ ଧନ ବୋଲି କହୁଛନ୍ତି, ଦୁଃଖିଣୀର ଧନ, ଦୁଃଖୀ ଧନ। ବୁଝିପାରୁଛ ନା ନାହିଁ? ଦୁଃଖିଣୀର ଧନ, ଦୁଃଖୀ ଧନ, ତେଣୁକରି ଦୁଃଖ ହିଁ ଦୁଃଖୀ ଧନ ବୋଲି କୁହାଯାଉଛି। ନୀଳମଣି, ତୁମେ ଜାଣିଥିବ ନିଶ୍ଚିନ୍ତ ଭାବରେ ଯେ ଶ୍ରୀକୃଷ୍ଣଙ୍କ ଶରୀର ନୀଳ ଥିଲା, ତେଣୁକରି ତାଙ୍କୁ କ'ଣ କୁହାଯାଉଛି, ନୀଳମଣି ବୋଲି କୁହାଯାଉଛି। ତ ପିଲା ବୁଝିପାରିଲ ତ? କବିତାଟି କିପରି ଲାଗିଲା ତୁମକୁ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ଜାଣିଛି ମୋ କଣ୍ଠ ଭଲ ଲାଗିନଥିବ ତୁମକୁ, ତୁମ କଣ୍ଠରେ ତୁମେ ଗାଇବ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତ ଏହିପରି ଭିଡ଼ିଓ ଗୁଡ଼ାକ ଆମ ଚ୍ୟାନେଲରେ ତୁମେ ଯଦି ଦେଖିବା ପାଇଁ ଚାହୁଁଛ, ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ ମଧ୍ୟ କରିପାରିବ। ପାଖରେ ଯେଉଁ ଲାଲିଆ ରଙ୍ଗରେ ଯେଉଁ ସବସ୍କ୍ରାଇବ୍ ଲେଖାହେଇଛି ତାକୁ ତୁମେ ଦବେଇବ, ତା ପାଖରେ ଘଣ୍ଟି ବଟନ୍ଟି ମଧ୍ୟ ଆସି ତାକୁ ମଧ୍ୟ ଦବେଇଦେବ। ଆମେ ଯେତେବେଳେ ବି ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ, ତୁମମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ସେ ଭିଡ଼ିଓଟି ପହଞ୍ଚିଯିବ। ଆଉ ଆଗାମୀ ଯେଉଁ କ୍ଲାସ୍ ଆସିବ, ସେ କ୍ଲାସ୍ରେ ମୁଁ ତା'ର ସାରାଂଶ ବୁଝାଇବା ପାଇଁ ଚେଷ୍ଟା କରିବି। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ତୁମମାନେ ମୋତେ ବିଦାୟ ଦିଅ। ଧନ୍ୟବାଦ ପିଲାମାନେ।